ଆଜ୍ଞା, ଆପଣଙ୍କର ପରିଚୟଟା? ମୁଁ ରବି ରୋହିଦାସ, ଜିଲ୍ଲା ଛାତ୍ର ସାମ୍ମୁଖ୍ୟର ସଂଯୋଜକ। ତ ଆଜ୍ଞା, ଯେନ୍ ଆମର ଟଙ୍କ ଆଜ୍ଞା କହିଥିଲେ, ଯେନ୍ ବିଧାୟକ, ବର୍ତ୍ତମାନର ଏମଏଲଏ, କି 3 ମାସ ଭିତରେ ଲୋକାଲ ଏମ୍ପ୍ଲୟମେଣ୍ଟ ଦିଆଯିବା, ଝାରସୁଗୁଡ଼ା ଜିଲ୍ଲାରେ କମ୍ପାନୀ ଗୁଡ଼ା ଯାହା ଅଛି ସବୁଥିରେ ଲୋକାଲ ଏମ୍ପ୍ଲୟମେଣ୍ଟ 3 ମାସ ଭିତରେ ମୁଇଁ ଦେମି ବୋଲିକରି କହିଥିଲେ। ଏଖେନ୍ ତକ୍ ନିହେ ଦିଅନ୍। ସେଟା କାଣା କହିବେ ଆଉ ଯଦି ନି ଦେଲେ କାଣା କରାଯିବା, ସେଥିର ବିଷୟରେ ଟିକେ କହିବେ। ସର୍ବପ୍ରଥମେ ତ 2024 ଇଲେକ୍ସନ୍ର ଯେଉଁ ବିଗୁଲ ବାଜିଥିଲା, ସେ ସମୟରେ ଆମର ଏଠାକାର ସ୍ଥାନୀୟ ଯେଉଁ ଦଳ ଗୁଡ଼ିକ ଅଛନ୍ତି, ମୁଖ୍ୟ କରି ବିଜେପି, ଲୋକାଲ ଏମ୍ପ୍ଲୟମେଣ୍ଟକୁ ନେଇ ପ୍ରସଙ୍ଗ ଉଠାଇଥିଲା ଏବଂ ଯଦି ବିଜେପି ଜିତିବ ହେଲେ 3 ମାସ ମଧ୍ୟରେ ଲୋକାଲ ଏମ୍ପ୍ଲୟମେଣ୍ଟ, ଲୋକାଲ ସ୍ଥାନୀୟ ଯୁବକ ଯୁବତୀମାନଙ୍କୁ ଚାକିରି ଦିଆଯିବ ଏଠାକାର କଳକାରଖାନାମାନଙ୍କରେ ବୋଲି ପ୍ରତିଶ୍ରୁତି ଦେଇଥିଲେ ଏବଂ ବିଭିନ୍ନ ସଭା ସମିତି ମାଧ୍ୟମରେ ସେ ଯୋଗଦାନ କରି କହିଥିଲେ ଯେ ସ୍ଥାନୀୟ ଯୁବକ ଯୁବତୀମାନଙ୍କୁ 3 ମାସ ଭିତରେ ନିଯୁକ୍ତି ଦିଆଯିବ। ହେଲେ ବିଜେପି ସରକାର ଜିତିବା 3 ମାସ ମଧ୍ୟ ବିତିଯାଇଛି, ହେଲେ ଗୋଟିଏ ହେଲେ ସ୍ଥାନୀୟ ଯୁବକ ଯୁବତୀଙ୍କୁ ଏ ପର୍ଯ୍ୟନ୍ତ ଚାକିରି ମିଳିନାହିଁ। ଏ ଝାରସୁଗୁଡ଼ା ହେଉଛି କଳକାରଖାନା, ଏଠାରେ ଅନେକ କଳକାରଖାନା ରହିଛି, ହେଲେ ଏଠାକାର ଯୁବକ ଯୁବତୀ ବେକାରୀ ସମସ୍ୟା ଭୋଗୁଛନ୍ତି। ଏଠାକାର ଏତେ ବଡ଼ ବଡ଼ କଳକାରଖାନା ରହିକି ମଧ୍ୟ ଯୁବକ ଯୁବତୀମାନଙ୍କୁ କାମ ମିଳୁନାହିଁ ଏବଂ ଯେଉଁ କାମ ମିଳୁଛି ତାହା ନିମ୍ନମାନର କାମ ମିଳୁଛି, ଯାହା ପୋର୍ଟ ଲାଇନ୍ ଏରିଆ, ଯେଉଁଥିରେ ଅଧିକ ଗରମ ଲାଗିଥାଏ, ସେସବୁ ଲେବର କାମ, ଏଇସବୁ କାମ ମିଳୁଛି। ତ ଏଠାକାର ସ୍ଥାନୀୟ ଯୁବକ ଯୁବତୀ ଏତେ ପାଠ ପଢ଼ିଛନ୍ତି, କ'ଣ ଏମାନଙ୍କ ମଧ୍ୟରେ ଯୋଗ୍ୟତା ନାହିଁ ଯେ ଏମାନଙ୍କୁ ଚାକିରି ମିଳିବ ନାହିଁ? ହେଲେ ଏ ଶ୍ରୀ ଟଙ୍କଧର ବାବୁ କେବେ ସ୍ଥାନୀୟ ଯୁବକ ଯୁବତୀମାନଙ୍କୁ ନିଯୁକ୍ତି ଦେବେ, ତାହା ମୁଖ୍ୟ ପ୍ରସଙ୍ଗ ରହିଲା। ଯଦି 3 ମାସ ମଧ୍ୟରେ ସେ କହିଥିଲେ ନିଯୁକ୍ତି ଦେବେ ବୋଲି ଏବଂ ଯଦି ଆଗାମୀ ଦିନରେ ସେ ଯଦି ସ୍ଥାନୀୟ ଯୁବକ ଯୁବତୀମାନଙ୍କୁ ନିଯୁକ୍ତି ନ ଦେବେ, ତାହେଲେ ଜିଲ୍ଲାବ୍ୟାପୀ ଆନ୍ଦୋଳନ ହେବ। ଯଦି 5 ବର୍ଷ ମଧ୍ୟରେ ସେ ଯାହା ଯାହା କହିଥିଲେ ଯଦି ନ ହେବ ବେଲେ ଝାରସୁଗୁଡ଼ାର ରାଜନୀତିରେ କିଛି ପରିବର୍ତ୍ତନ ଆସିପାରେ କି? ଆପଣଙ୍କର ହିସାବରେ କହିବେ ଟିକେ। ଯଦି ଏଠାକାର ଯେଉଁ ମୁଖ୍ୟ ଦଳ ଅଛି, ବିଜେଡ଼ି ଏବଂ ବିଜେପି, କଂଗ୍ରେସ, ସମସ୍ତେ ଜାଣିଛନ୍ତି ଝାରସୁଗୁଡ଼ାବାସୀ, ଯଦି 5 ବର୍ଷ ମଧ୍ୟରେ ଝାରସୁଗୁଡ଼ାର କିଛି ଉନ୍ନତି ନ ହୁଏ, ହେଲେ ଝାରସୁଗୁଡ଼ାବାସୀ ଗେମ୍ ଚେଞ୍ଜ କରିବା କିପରି ସେମାନେ ଜାଣିଛନ୍ତି। ଧନ୍ୟବାଦ, ଧନ୍ୟବାଦ।